ଜୟ ମା ଶାରଳା। ସାଙ୍ଗମାନେ, ସମସ୍ତଙ୍କୁ ଶ୍ରୀ ପଞ୍ଚମୀର ଢେର ସାରା ଅଭିନନ୍ଦନ ମୋ ପରିବାର ତରଫରୁ। ସକାଳୁ ସକାଳୁ ମମି ଠାକୁରଙ୍କୁ ପୂଜା କରି ଦେଇଥିଲେ। ମା ସରସ୍ୱତୀଙ୍କୁ ପୂଜା କରିଦେଇ ଗୁନୁ ସହିତ ବାହାରି ପଡ଼ିଥିଲେ ସ୍କୁଲ। ଅଲଗା ଦିନମାନଙ୍କରେ ବାବୁଙ୍କର ନିଦ ଭାଙ୍ଗେନି ସ୍କୁଲ ଯିବା ପାଇଁ। ଯେହେତୁ ଆଜି ସରସ୍ୱତୀ ପୂଜା ଅଛି, ସକାଳୁ ନିଜେ ଗାଧୋଇ ପଡ଼ିଥିଲା। ତାପରେ ମା ପୁଅ ଟିକେ ଗେଲ ହୋଇଥିଲୁ। ପୁଅ ବାହାରୁଛନ୍ତି ଆମର ଷ୍ଟାଇଲ୍ ମାରିକି ସ୍କୁଲ। କେମିତି ଆପଣମାନଙ୍କୁ ୱିଶ୍ କରିଛି, ଚାଲନ୍ତୁ ମୁଁ ଶୁଣାଉଛି। ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ପୂରଣ ହଉ। ଦେଖିଲେ ତ, ମାଙ୍କଡ଼ା ପଥର ପରିକା କେମିତି ସେ ୱିଶ୍ କରୁଥିଲା। ଏତେ ସୁନ୍ଦର ସୁନ୍ଦର ହ୍ୱାଇଟ୍ ରୋଜ୍ ହେଇଥିଲା। ତାକୁ ଦେଖିକି ମମି ଯେତେବେଳେ ଗୁନୁ ସହିତ ସ୍କୁଲ ବାହାରିଥିଲେ, ସେତେବେଳେ କିଛିଟା ମାଆଙ୍କ ପାଇଁ ନେଇଯାଇଥିଲେ ସାଙ୍ଗରେ। ସ୍କୁଲରେ ଗୁନୁ ଆଜି କର୍ତ୍ତା ବସିଥିଲା। ସାଙ୍ଗମାନେ, ଏ ଭିଡ଼ିଓ ସବୁ ଦେଖିଲେ ମନେ ପଡ଼ୁଛି କି ନାହିଁ ଆମର ସେ ପିଲାଦିନର କଥା? ଆମେମାନେ ବି ଏମିତି ରାତିରେ ନ ଶୋଇ ପୂର୍ବ ଦିନଠାରୁ ପ୍ରିପାରେସନ୍ କରୁଥିଲେ ନା କ'ଣ? ନିଶ୍ଚିନ୍ତ କମେଣ୍ଟରେ ଲେଖିବେ।